ଜୟ ଜଗନ୍ନାଥ ପିଲାମାନେ, ବଣ୍ଟି ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମ୍ୟାଥର ଆଉ ଏକ କନସେପ୍ଟ ନେଇକି ଆସିଛି କି ଆଜି କିପରି ଆମେ ଡିଭିଜିବିଲିଟି ଫର୍ମୁଲା ସବୁ ସଂଖ୍ୟା ମାନଙ୍କର ଜାଣିବା। ପ୍ରଥମେ ଆମେ ଜାଣିବା କି ଦୁଇର ଡିଭିଜିବିଲିଟି ଫର୍ମୁଲା। ତାହେଲେ ପ୍ରଥମେ ଦୁଇର ଡିଭିଜିବିଲିଟି ଫର୍ମୁଲା କଣ ହବ ନା, ଯେଉଁ ସଂଖ୍ୟାର ଦେଖିବ ଏକକ ଘର ସଂଖ୍ୟା ବା ୟୁନିଟ ଡିଜିଟ 0, 2, 4, 6 ଏବଂ 8 ଥିବ, ତାହେଲେ ସେ ସଂଖ୍ୟାଟି କଣ ନା ଦୁଇ ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଗୋଟେ ଏକ୍ସାମ୍ପଲ ବା ଉଦାହରଣ ନେଇକି ବୁଝିପାରିବା। ମୁଁ ଗୋଟେ ସଂଖ୍ୟା ସପୋଜ ନେଲି 2, 0, 4, 3, 5, 6, 8। ଏତେ ବଡ ସଂଖ୍ୟାଟେ ମୁଁ ନେଲି। ତାହେଲେ ଏଇ ସଂଖ୍ୟାଟା ଆମକୁ ଯଦି ହଠାତ୍ କିଏ ପଚାରିଦବ ଏଇ ସଂଖ୍ୟାଟିକୁ ଦେଖେଇକି କି ଏଟା କେଉଁ ଡିଭିଜିବିଲିଟି ଫର୍ମୁଲାରେ ଯାଉଛି ବା କାହା ଦ୍ୱାରା ବିଭାଜ୍ୟ ହବ ଏଇ ସଂଖ୍ୟାଟି, ତାହେଲେ ଆମେ ଫଟାଫଟ କରି କହିଦେବା କଣ ନା ଦୁଇ। କାରଣ ତାର ଏକ ଘର ସଂଖ୍ୟା କେତେ ଅଛି ନା 8। ମୁଁ କହିଲି କି ଦୁଇର ବିଭାଜିତ ଫର୍ମୁଲା, ବିଭାଜିତ ସୂତ୍ର କଣ ନା ଯାହାର ଏକକ ଘର ସଂଖ୍ୟାରେ 0, 2, 4, 6, 8 ଥିବ, ତାହେଲେ ସେ ସଂଖ୍ୟାଟି କଣ ନା ଦୁଇ ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା କାହାର ନା ତିନି ଦ୍ୱାରା ବିଭାଜ୍ୟ ସୂତ୍ର। ତାହେଲେ ତିନି ଦ୍ୱାରା ବିଭାଜ୍ୟ କେମିତି କଣ ଜାଣିବା ନା, ଦେଖିବା ଯାହାର ଅଙ୍କ ମାନଙ୍କର ସମଷ୍ଟି ବା ଯେକୌଣସି ଅଙ୍କ ଦେଇଥିବ, ସେମାନଙ୍କୁ ମିଶେଇବା ପରେ ସେ ସଂଖ୍ୟାଟି ଯଦି ତିନି ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେଇଟା କଣ ନା ତିନିର ବିଭାଜିତା ସୂତ୍ର। ତାହେଲେ ଆମେ ଡାଇରେକ୍ଟ ଏକ୍ସାମ୍ପଲ ନେଇକି ବୁଝିପାରିବା। ମୁଁ କହିଲି 1, 7, 4, ଏ ତିନିଟା ସଂଖ୍ୟା ହିଁ ଦେଲି। ଆଚ୍ଛା, ମୁଁ କଣ କହିଲି ତିନି ବିଭାଜ୍ୟ ସୂତ୍ର ନା ଅଙ୍କ ମାନଙ୍କର ସମଷ୍ଟି। ଏଠି କେତେଟା ଅଙ୍କ ଅଛି ନା 1, 2, 3। ତାହେଲେ 1 ପ୍ଲସ 2 ପ୍ଲସ 4, 7, 1, 8, 4, 12, ହରଣ ତିନି, ଚଉ। ତାହେଲେ ଏଟା କଣ ନା ତିନି ଦ୍ୱାରା ଏଟା କଣ, ଏଇ ସଂଖ୍ୟାଟି କଣ ହଉଛି ନା ବିଭାଜ୍ୟ ହଉଛି। ତାହେଲେ ଆମେ ଏଠୁ ଜାଣିପାରିଲେ କି ଅଙ୍କ ମାନଙ୍କର ସମଷ୍ଟି ଦ୍ୱାରା ତିନିଟା ଯଦି ଭାଗ ହଉଥିବ ଏବଂ ଭାଗଫଳ କିଛି ଗୋଟେ ସଂଖ୍ୟା ବାହାରୁଥିବ, ତାହେଲେ ସେଇଟା କଣ କରିବା? ତିନି ଦ୍ୱାରା ବିଭାଜ୍ୟ ସୂତ୍ର ବା ସେ ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ। ତାପରେ କଣ କରିବା ନା ଚାରି। ତାହେଲେ ଚାରି ବିଭାଜ୍ୟ ସୂତ୍ର କେମିତି ଜାଣିବା ନା ଯାହାର ଶେଷ ଦୁଇଟି ଅଙ୍କ ଯଦି ଚାରି ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେ ସଂଖ୍ୟାଟି କଣ ନା ଚାରି ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଡାଇରେକ୍ଟ ଉଦାହରଣ ନେଇକି ବୁଝିପାରିବା। ମୁଁ ନେଲି 20, 40, 50, 60, 16। ମୁଁ ଗୋଟେ ସଂଖ୍ୟା ନେଇବି, ଗୋଟେ ବଡ ସଂଖ୍ୟା ନେଇବି। ତାହେଲେ ଏଠି ଆମେ କିପରି ଜାଣିବା ଏ ସଂଖ୍ୟାଟା ଚାରି ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ମୁଁ ଚାରିର ବିଭାଜିତ ସୂତ୍ର କଣ କହିଲି ନା ଶେଷ ଦୁଇଟି ଅଙ୍କ ଯଦି ଚାରି ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି କଣ ନା ଚାରି ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଶେଷ ଦୁଇଟି ଅଙ୍କ କଣ କଣ ଅଛି ନା 16। କେତେ ଅଛି ନା 1, 16, 1, 6। ତାହେଲେ କେତେ ହେଲା? 16। 16ଟା ଚାରି ଦ୍ୱାରା ବିଭାଜ୍ୟ ନା ଦେଖିଦବା। ଚାରି ଚଉ। ତାହେଲେ ଏଇଟା କଣ? ଏ ସଂଖ୍ୟାଟି, ସମ୍ପୂର୍ଣ୍ଣ ସଂଖ୍ୟାଟି କଣ ନା ଚାରି ଦ୍ୱାରା ବିଭାଜ୍ୟ। ତାପରେ କାହାର ଦେଖିବା ନା ପାଞ୍ଚ। ସେମିତି ପାଞ୍ଚର ବିଭାଜ୍ୟତା ସୂତ୍ର କଣ ନା ଦେଖିବ ଯେକୌଣସି ସଂଖ୍ୟାର ଶେଷ ସ୍ଥାନରେ ବା ୟୁନିଟ ଡିଜିଟ ବା ଏକ ଘର ସ୍ଥାନରେ 0 କିମ୍ବା 5 ଥିବ। ଏଇ ଦୁଇଟା ଭିତରୁ 0 କିମ୍ବା 5, ଏଇ ଦୁଇଟା ଯଦି କାହାର ଏକ ଘର ସ୍ଥାନରେ ଅଛି, ତାହେଲେ ସେଇଟା ଆଖି ବୁଜିକି ତୁମେ କଣ କହିବ ନା ଏଟା ପାଞ୍ଚ ଦ୍ୱାରା ବିଭାଜ୍ୟ ହିଁ ହବ। ତାହେଲେ ଆମେ ଗୋଟେ ଉଦାହରଣ ସ୍ୱରୂପ ନେଇକି ବୁଝିପାରିବା। 4, 5, 6, 8, 10, ମୁଁ ଏଇ ସଂଖ୍ୟାଟା ନେଲି। ତାହେଲେ ଏଇ ସଂଖ୍ୟାଟା ପାଞ୍ଚ ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ଆମେ କିପରି ଜାଣିବା? ତାହେଲେ ମୁଁ କଣ କହିଥିଲି ନା ଶେଷ ଅଙ୍କ ବା ଶେଷ ଶେଷ ସ୍ଥାନ ବା ଯୋଉଟା କୁହନ୍ତି ଏକ ଘର ସ୍ଥାନରେ 0 କିମ୍ବା 5 ଥିବ। ତାହେଲେ ଏଠି ଏକ ଘର ସ୍ଥାନରେ କଣ ଅଛି ନା 0 ଅଛି। ତାହେଲେ ଏଟା କଣ ନା ଗୋଟେ ପାଞ୍ଚ ଦ୍ୱାରା ବିଭାଜିତ ସଂଖ୍ୟା। ତାପରେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ନେଇକି କରିବା। ଆଉ ଗୋଟେ ଏକ୍ସାମ୍ପଲ କଣ ନେଲି? 40, 20, 60, 45। ଏ ସଂଖ୍ୟାଟି ପାଞ୍ଚ ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ମୁଁ କଣ କହିଥିଲି ନା 0 ଏବଂ 5, ଏକ ଘର ସ୍ଥାନରେ କଣ କଣ ରହିବ? 0 ରହିବ ଏବଂ କିମ୍ବା 5 ରହିବ। ତାହେଲେ ଏ ସଂଖ୍ୟାଟି କଣ ନା ପାଞ୍ଚ ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ନା ପାଞ୍ଚ ଦ୍ୱାରା ବିଭାଜ୍ୟ। ତାପରେ କାହାର ଦେଖିବା ନା ଛଅର ଦେଖିବା। ତାହେଲେ ଛଅର ବିଭାଜ୍ୟତା ସୂତ୍ର କଣ ହବ ନା ଦେଖିବ ଯେଉଁ ସଂଖ୍ୟାଟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହଉଥିବ, ସେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନା 6 ଦ୍ୱାରା। ତାହେଲେ ଆମେ ସେହିପରି ଗୋଟେ ସଂଖ୍ୟା ନବା। ଆମେ ନେଇଗଲେ ନେଇଗଲେ 12 ନେଇଗଲେ, ଗୋଟେ ଛୋଟ ସଂଖ୍ୟା ନେଇକି 12। ତାହେଲେ 12ଟା 2 ଦ୍ୱାରା ବିଭାଜ୍ୟ ନା? 12 ହରଣ 2 ହେଲା। ତାହେଲେ ଏଟା 2 ଦ୍ୱାରା ବିଭାଜ୍ୟ ହେଇଗଲା। ପୁଣି ଦେଖିବା 3 ଦ୍ୱାରା ବିଭାଜ୍ୟ ନା? 12 ହରଣ। ତାହେଲେ 12ଟା 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସଂଖ୍ୟାଟା କଣ ନା 6 ଦ୍ୱାରା ବିଭାଜ୍ୟ। 12ଟା 6 ଦ୍ୱାରା ବିଭାଜ୍ୟ। ତାପରେ ମୁଁ କଣ କହିଲି ନା ଉଭୟ 2 ଏବଂ 3, ଉଭୟ 2 ଏବଂ 3 ଦ୍ୱାରା ଯୋଉ ସଂଖ୍ୟାଟା ବିଭାଜିତ ହବ, ସେଟା କାହା ସହିତ ବିଭାଜ୍ୟ ନା 6 ସହିତ ବିଭାଜ୍ୟ। କିନ୍ତୁ 7 ବିଭାଜ୍ୟଟା ମୁଁ ସେଟା ପିଲାମାନେ ମୁଁ ପର କ୍ଲାସରେ କହିଦେବି। ଏବଂ ତାପରେ ଦେଖିବା 8 ବିଭାଜ୍ୟ। 8ର ବିଭାଜ୍ୟତା ସୂତ୍ର କଣ ହବ ନା ଆମେ 4ର କଣ କରୁଥିଲେ ନା ଶେଷ ଦୁଇଟି ଅଙ୍କ। 4ରେ କଣ କରୁଥିଲେ ନା ଶେଷ ଦୁଇଟି ଅଙ୍କ। କିନ୍ତୁ 8ରେ କଣ ହବ? ଶେଷ ତିନୋଟି ଅଙ୍କ। କଣ ହବ ନା ଶେଷ ତିନୋଟି ଅଙ୍କ। ତାହେଲେ ଶେଷ ତିନୋଟି ଅଙ୍କ ଆମେ ଗୋଟେ ଉଦାହରଣ ସ୍ୱରୂପ ନେଇ ବୁଝିବା। 20, 40, 30, 180। ମୁଁ ଗୋଟେ ବଡ ସଂଖ୍ୟା ବର୍ତ୍ତମାନ ନେଇଗଲି। ମୁଁ କଣ କହିଛି ନା ଶେଷ ତିନୋଟି ଅଙ୍କ ଯଦି ସେ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 8 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଶେଷ ତିନୋଟି ଅଙ୍କ କିଏ କିଏ ଅଛି ନା 180 ବା 180, 180। ଏଟା ଦେଖିବା 4 ଦ୍ୱାରା ବିଭାଜ୍ୟ। 4 2 16, 4। ତାହେଲେ ଏଟା 4 ଦ୍ୱାରା ବିଭାଜ୍ୟ ହେଇଗଲା ନା ହେଇଗଲାନି? ନା ସରି, ଏଟା 8 ଦ୍ୱାରା ବିଭାଜ୍ୟ ହେଇଗଲା ନା ହେଇଗଲାନି? 8 ଦୁଲେ 16, 8 ଦୁଲେ 8। ତାହେଲେ ଏଟା 8 ଦ୍ୱାରା ବିଭାଜ୍ୟ ହେଇଗଲା। ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଏଇ ସଂଖ୍ୟାଟି କଣ ନା ସମ୍ପୂର୍ଣ୍ଣ 8 ଦ୍ୱାରା। ସଂଖ୍ୟାଟା ଆମେ କଣ କରିବା ନା ସମ୍ପୂର୍ଣ୍ଣ 8 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 9। 9ର ବିଭାଜ୍ୟତା ସୂତ୍ର ସେମିତି କଣ? ତାହେଲେ ପ୍ରଥମେ ଆମେ ଜାଣିଛନ୍ତି 3ର ବିଭାଜ୍ୟତା ସୂତ୍ର କଣ କହିଥିଲି ମୁଁ କି ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା। ସେମିତି 9 ବି ଅଙ୍କ ମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି କଣ ହବ ନା 9 ଦ୍ୱାରା ବିଭାଜ୍ୟ। ସଂଖ୍ୟା ନେଲି ଗୋଟେ 4, 5, 6, 3। ଏଇ ସଂଖ୍ୟାଟା ମୁଁ ନେଲି। ତାହେଲେ ଏଇ ସଂଖ୍ୟାଟା ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟ କି ନୁହେଁ। ମୁଁ କଣ କହିଲି ନା ଅଙ୍କ ମାନଙ୍କର ସମଷ୍ଟି। ଅଙ୍କ ଅଛି କେତେ? 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 3। 5 4 9, 6 15, 3 18, ହରଣ 9। 9 ଦୁଲେ 18। ତାହେଲେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ। ତାପରେ କାହା ଦେଖିବା ନା 10। 10 ସେମିତି କଣ ହବ ନା 10ର ଦେଖିବ ମୁଁ କଣ 5ର ବିଭାଜନ ସୂତ୍ର କଣ ହେଇଥିଲା ନା ଯାହାର ଏକକର ସ୍ଥାନରେ 0 କିମ୍ବା 5 ଥିବ। କିନ୍ତୁ 10ର କଣ ହବ? ଯାହାର ଏକକର ସ୍ଥାନରେ କେବଳ 0 ଥିବ, 5 ଥିଲେ ହବନି, କେବଳ 0 ଥିବ, ସେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନା 10 ଦ୍ୱାରା। 20, 25, 30। 0 ଏକକର ସଂଖ୍ୟା କେତେ ଅଛି? 0। ତାହେଲେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 10 ଦ୍ୱାରା। ଯେମିତି ଲେଖିବୁ ସାଇଡରେ, ଏଟା ବିଭାଜ୍ୟ କି ବିଭାଜ୍ୟ ନୁହେଁ, ଟ୍ରୁ ବା ଫଲ୍ସ ମତେ କହିବ। 5 ଦ୍ୱାରା ବିଭାଜ୍ୟ ନା? 10, 15, 16, 17। 5 ଦ୍ୱାରା 2, 3, 4, 5, 6, 7, 8, 9, 10, 11। ଏଟା 11 ଦ୍ୱାରା 2, 5, 8, 9, 7। ଏଟା 6 ଦ୍ୱାରା 2। ଏତିକି ପିଲାମାନେ, ଏଇ 6ଟି ଯାକର ମତେ ଉତ୍ତର ତମେ କମେଣ୍ଟ ବକ୍ସରେ ଜଣାଇବ।